ମରୁଣାସୁର ଚକ୍ରଗଡ଼ର ବିଲ ପରି ମୋର ଉତ୍ପତ୍ତି ମୁଁ ହେଲି ନୟାଗଡ଼ର ଏକ ଛତ୍ରବାଦୀ ସମ୍ରାଟ ଅରୁଣାସୁର। ଆମେ ତ କାଠ ଡାରେ ନାରେ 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 ରେ ଡାରେ ନାରେ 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 ରେ। ଏଇଟା ଫୁରେଇ ଦେଉଛନି ଜମାତେ କିଏ ଗୀତ ମନେ ପଡ଼ିଲାନି। ଯଦି ଗୀତ ମନେ ପଡ଼ି ମନା କରିବ ଆଉ ଟିକେ ଦେଖିଦିଅ। ଅଣସ ନାଁରେ କହିବ କ'ଣ ଛୋଟିଆ କଥା ନା କ'ଣ? ଅଣସ ଅଣ ବାବୁ ଗୋଟେ ଭଲ ଲୋକ, ଭାରି ସାହିତ୍ୟିକ ଲୋକ ଆମେ ଜାଣିଛୁ। ଖାଲି ତାକୁ ପରିପରି କେସ ପେସେଗୁଡ଼ା ସବୁ ସନ୍ଧି ହେଉଛି, ନହେଲେ ଯେ ଭାରି ଭଲ ଲୋକ। ଚାମୁଚା ଗୋଟେ ରଖିନି, ଚାମୁଚି ଗୁଡ଼ାକ ତାଙ୍କର ତ ହିଁ ଚଳେ ଆଉ। ସେ ପଡ଼ା କୁଆଡ଼େ ଯାଜପୁରରୁ ଆସିକି ନୂଆଗଡ଼ରେ ତାଙ୍କର କୁଆ ଘର ବୋଲି କହୁଛନ୍ତି। ତମର ତ କୁଟୁମ୍ବ କିଏ ଅଛି କେହି ଜାଣିନାହାନ୍ତି, ଆମେ ବି ଭଲ ଭାବରେ ଜାଣିଛୁ। ତମେ ଯେଉଁ ଲୋକଙ୍କୁ ଭୁଆଁ ବୁଲାଉନ କି ଆମେ ଭଲ ଭାବରେ ଜାଣୁ, ତମେ କେମିତି ଭୁଲା ଭୁଆଁ ବୁଲାଓ। ଏବେ ଛାଡ଼ ସେ କଥା, ଆମର କ'ଣ ମିଳୁଛି? ଆମର ତ ନାଟକ କରିବାର ଛାଡ଼। ନୟାଗଡ଼ ଅଧିପତି ମୁଁ ଅରୁଣାସୁର, ନୟାଗଡ଼ ଅଧିପତି ମୁଁ ଅରୁଣାସୁର, ଯୁଆଡ଼େ ବରଷା ତେଣେ ଛତା ତ ମୋହର ମୁହିଁ ଏକ ଛତ୍ରରେ ମୁହିଁ ହାରି ନାହିଁ। ମୋ ପରି କୁଚକ୍ରି କେହି ନାହିଁ ରେ। ଏଇ ସ୍ୱର୍ଗତ ମହାମନ୍ତ୍ରୀ ପ୍ୟାରିମୋହନଙ୍କ ଯୋଗୁଁ ମୁଁ ଶଙ୍ଖଗଡ଼ ପାରିଷଦରେ ସ୍ଥାନ ପାଇଥିଲି। ମୁଁ ସିନା ଶଙ୍ଖଗଡ଼ରେ ଅଛି, ହେଲେ ମୋ ହାତରେ ଅଦୃଶ୍ୟ ଚକ୍ର। ଯଦି କାହା ପାଇଁ ମୋ ଆସନ ଟଳମଳ ହୁଏ, ସେଇ ଅଦୃଶ୍ୟ ଚକ୍ରରେ ଛବିବର୍ଦ୍ଧନ ଶିରଚ୍ଛେଦ କଲା ପରି ଶିରଚ୍ଛେଦନ କରିଥାଏ। ଯେଉଁମାନେ ଅନୀତି ଦୁର୍ନୀତି ହତ୍ୟା ଲୁଣ୍ଠନରେ ଲିପ୍ତ ରହି ମୋର ଦାସତ୍ୱ ଗ୍ରହଣ କରନ୍ତି, ମୁଁ ସେଇ ଅଦୃଶ୍ୟ ଚକ୍ର ଆଢୁଆଳରେ ତାଙ୍କୁ ଅଭୟ ପ୍ରଦାନ କରିଥାଏ। ମୁଁ ଶଙ୍ଖୀ, ମୁଁ ଚକ୍ରୀ, ମୁଁ କୁଚକ୍ରୀ। ସ୍ୱାଗତମ୍ ସ୍ୱାଗତମ୍ ବନ୍ଧୁ। କି କାରଣେ ଆଗମନ ଏ ଅରୁଣାସୁରପୁରକୁ? ଏରା କ'ଣ ଡାଇଲକ ମୁଁ କଲ ମୁଁ ତ ଜାଣିପାରିନି। ଆରେ ଅରୁଣ ସାହୁ ଯେଉଁ ଭଳିଆ ତାକୁ ଡାକିକିରି ବବି ଭାଇକି ଆମର ଆକ୍ଟିଭାରେ ବସିକି ବୁଲେଇଲା, ସିମିଳି ଝରଣା ପର୍ଯ୍ୟନ୍ତ ତାକୁ ନେଇଗଲା, ଭୋଜି ଭାତ ସବୁ ହେଲା, ଯେଉଁ ମାଂସ ହେଲା ଜଙ୍ଗଲୀ ମାଂସ ହଉ ଆମେ ତ ହେରା କହିବାନି, ଛାଡ଼ ତା କଥା ବନ୍ଧୁତ୍ୱ କଥା। ସେଇଭଳିଆ ଗୋଟେ କରୁନ, ଏମିତି କ'ଣ ଗୋଟେ କରୁଛ? ପାର୍ଟି ତ ଅକାଡ଼ୁ ଆକାଡ଼ ତମେ ଏ ସେମିତି ଗୋଟେ କରୁନ। ହଁ ହଁ ଯା, ଆଉଥରେ ଆସ, ଆଉଥରେ ଆସ, ଆସ ଆଉ। ସ୍ୱାଗତମ୍ ବନ୍ଧୁ ଏ ଅରୁଣାସୁରପୁରକୁ। କି ପାଇଁ ଆଗମନ? ଅତ୍ୟନ୍ତ ବିତ୍ତଶାଳୀ ଚତୁର ମହାବଳୀ ଶଙ୍ଖଗଡ଼ର ମହାମନ୍ତ୍ରୀ ଭୈରବ କାର୍ତ୍ତିକଙ୍କ ଆଦେଶରେ ମୋର ଏ ଆଗମନ। କହିପାରିବି କି ମିତ୍ର, ଏ ଅଧମ ପାଇଁ କି ସେବାର ଆଦେଶ ଅଛି? ମହାମନ୍ତ୍ରୀଙ୍କ ନୃତ୍ୟଶାଳାରେ ଏକ ନୃତ୍ୟର ଆୟୋଜନ କରାଯାଇଛି। ଓଡ଼ିଶା ଜାଣିଛି, ତମେ ନାଚୁଆଳି ମାଛରେ ବହୁତ ଦୂରନ୍ତର।
ସେଥିପାଇଁ ଏ ଦାୟିତ୍ୱଟା ତୁମକୁ ଦିଆ ହେଇଛି। ଛାଡ଼ ସେ କଥା, ମୁଁ ଆକ୍ଟିଭେଟା ବାହାର କରୁଛି, ଚାଲ ଝରଣାରୁ ବୁଲି ଆସିବା। ନାଇଁ ମୋ ଭାଇ, ଏ ବ୍ଲାକ୍ ରୋଜ୍ ଘଟଣାଟା ଯାହା କଲାଣି, ମୋତେ ଲାଗୁଛି ଏ ବିଜେପି ଦଳ ମୋତେ ବନ୍ଧେଇ ଦେବେ। ସେ ଯେଉଁ ନାଚ ବାଲି କଥା ଆରେଞ୍ଜ କରିବା କଥା ହେଇଥିଲା, ତମେ ତାର ଗୋଟେ କ'ଣ ବ୍ୟବସ୍ଥା କର। ତମେ ଯା, ତମେ କ'ଣ ଜାଣିନା ମୋ ପାଖରେ କେତେ ଅଛନ୍ତି, ବଦେଇଦେବି। ଯା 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 ଯା। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।